Welcome back to my channel guys and welcome to my new vlog. ମୁଁ ଆଜି ଯାଉଛି ମୋ ମାଙ୍କ ସହିତ ଗୋଟେ ଭଲ ଜିନିଷ ଆଣିବା ପାଇଁ ନଈକି, ଯେଉଁଟାକି କ'ଣ କଖାରୁ ଡଙ୍କ। ଆଜି ଆମ ଘରେ ହେବ କଖାରୁ ଡଙ୍କ, କଖାରୁ ଫୁଲ ବରା, କଖାରୁ ଡଙ୍କ ତରକାରୀ ଆମ ଘରେ ହେବ। ମା ବନେଇବେ ମୋ ପାଇଁ, ମୋ ଦେହ ବହୁତ ଖରାପ ଅଛି। ଚାଲ ମୁଁ ଆପଣଙ୍କୁ ଦେଖାଉଛି। ପହଞ୍ଚିଗଲୁ ଫାଇନାଲି ଆମ ବିଲରେ। ସେଇପଟେ ଅଛି କଖାରୁ ଡଙ୍କ। ଭିତରେ କାଢ଼ିବ କ'ଣ ପଳେଇ ଆସ ସାର୍, ଫେରେ କାଢ଼ିବ ଫେର ଥୋଇବ। ଦେଖନ୍ତୁ କଖାରୁ ବିଲ, କଖାରୁ ବିଲ ଇଏ ହେଉଛି କଖାରୁ ଡଙ୍କ। ମୂଳା ମୂଳା ସବୁ ହେଉଛି କଖାରୁ ଡଙ୍କ। ଏଇଟା କଖାରୁ ଡଙ୍କ, ଏଇଗୁଡ଼ା ହିଁ ତରକାରୀ ହୁଏ। କଖାରୁ କଷି ହେଇଛି ଦେଖନ୍ତୁ ଗାଇସ୍। କଖାରୁ ଫୁଲ, ବହୁତ ହି କଖାରୁ ଫୁଲ ହେଇଛି, କଖାରୁ ଡଙ୍କ ହେଇଛି। ମୂଳା ଗଛ, ମୂଳା ଖାଇଲୁନି, ମୂଳା ଗଛ ହିଁ ତା ଫୁଲ ହେଇଗଲାଣି। କେତେ ଖାଇବ, ଏତିକି ଲଗା ହେଇଛି ଜମା ଖାଇବ। ସୋରିଷ ଗଛ ହେଲାଣି, ସବୁଥିରେ କଷିବା ନବାକୁ ହାତ ଯାଉ। ଏଇ ଦେଖ ନେଇଯା। ଫାଇନାଲି ଆମର ତୋଳା ହେଇଗଲା କଖାରୁ ଡଙ୍କ। କଖାରୁ ଫୁଲ ନେଇ କ'ଣ କରିବ? ରହୁନ, କଖାରୁ ଫୁଲ ଗୁରା ହେଇଛି, କଷି ତ ହେଇଛି ଆଉ। ହେଇଛି ଗୋଟେ କେଡ଼େଟା କଷି ଦେବ। ମତେ କଖାରୁ ଫୁଲ ଏତେ ଗୁରା ହେଲାଣି। କଖାରୁ କଷି ଇଏ ହେଉଛି କଖାରୁ ଫୁଲ, ଇଏ ହେଉଛି କଖାରୁ ଡଙ୍କ। ଭଲ ଲାଗିବ। Close till I get up. Time is barely on our side. I don't wanna waste what's left. The close we keep leading us. If love is all we'll ever trust, yeah. No, I don't wanna waste what's left. And on we'll go through the wastelands, through the highways. ସାଙ୍ଗମାନେ ଏବେ ଖାଇବା ରେଡ଼ି ହେଇଗଲା। ଖାଇବା ଇଏ ହେଉଛି କଖାରୁ ଡଙ୍କ ତରକାରୀ। ଆଜି ହେଇଛି ଖାଇବାର ଭାତ, କୋଳଥ ଡାଲି, କଖାରୁ ଡଙ୍କ ତରକାରୀ, ଏଇଟା ପିଆଜ ସଣ୍ଡା ବରା ଆଉ ଛୁଇଁ ଆଳୁ ଝୋଳ। ଏତିକି ହେଇଛି ଖାଇବାକୁ। ଏ ଆମେ ଟେଷ୍ଟ କରିଦେଇକି ବଢ଼ିଆ ହେଇଛି। ମୁଁ ଯାଉଛି ଖାଇବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। टाटा बाय बाय, जय जगन्नाथ।